ସୁମଣ୍ଡଳ ଜଙ୍ଗଲରେ ଗୋଟେ ସିଂହ ରହୁଥିଲା। ସେ ବହୁତ କଠୋର ଥିଲା ଆଉ ପ୍ରତ୍ୟେକ ପଶୁପକ୍ଷୀଙ୍କୁ ମାରି ଖାଉଥିଲା। ତାକୁ ଜଙ୍ଗଲର କୌଣସି ପଶୁପକ୍ଷୀ ଭଲ ପାଉନଥିଲେ। ଦିନକର କଥା, ଦିନେ ଜଙ୍ଗଲରେ ଯିବା ସମୟରେ ସେ ଜାଣିନଥାଏ, ସେ ଯିବା ରାସ୍ତାରେ ଶିକାରୀମାନେ ଗୋଟେ ଗାତ ଖୋଳିଥାନ୍ତି ଆଉ ତା ଉପରେ କିଛି ଘାସ ଘୋଡ଼େଇ ଦେଇଥାନ୍ତି। ସିଂହ ଯାଉ ଯାଉ ଶିକାରୀ ଖୋଳିଥିବା ଗାତରେ ପଡ଼ିଗଲା। ଆଉ ଚିତ୍କାର କରି କହିବାକୁ ଲାଗିଲା, ଆଚ୍ଛା ବଞ୍ଚାଅ, କିଏ ଗୋଡ ଅଛ ବଞ୍ଚାଅ, କିଏ ଗୋଡ ଅଛ ବଞ୍ଚାଅ, ମୁଁ ଗାତରେ ପଡ଼ିଗଲି, ବଞ୍ଚାଅ ମତେ। ଏମିତି ଚିତ୍କାର କରିବା ସମୟରେ ସେଇ ବାଟ ଦେଇ ହାତୀ ଯାଉଥିଲା। ସିଂହର ଚିତ୍କାର ଶୁଣି ସେ ପାଖକୁ ଆସିଲା ଓ ଭାବିଲା, ଆରେ, ଏଇ ତ ମହାରାଜ ସିଂହଙ୍କର ପାଟି ଶୁଖୁଛି। ବୋଧେ ମହାରାଜ କୋ ଶିକାରୀ ଗାତ ଭିତରେ ପଡ଼ି ଯାଇଛନ୍ତି। ଠିକ ଅଛି, ଏଇଭଳି ମହାରାଜକୁ ଏହିପରି ହିଁ ଦରକାର ଥିଲା। ଯାଏ, ମୁଁ ଯଥା ଶୀଘ୍ର ଏଠାରୁ ପଳାଏ, ତା ନହେଲେ ମୋ ବାସ୍ନା ଯଦି ମହାରାଜ ସିଂହ ଯଦି ଜାଣିପାରନ୍ତି, ତାହେଲେ ମୋର ଆଉ ନିଶ୍ଚୟ ନାହିଁ। ସେ ଏବେ ମତେ ଗାତରୁ ବାହାର କରିବା ପାଇଁ କହିବେ। ଯଥା ଶୀଘ୍ର ଏ ଜାଗା ଛାଡ଼ି ଚାଲିଯିବା ଦରକାର। ଏହା କହି ହାତୀ ସେଠାରୁ ଚାଲିଗଲା। ସିଂହ ସେମିତି ଗର୍ଜନ କରୁଥାଏ। ସେଇ ବାଟ ଦେଇ ମାଙ୍କଡ଼ଟିଏ ଯାଉଥିଲା। ମହାରାଜାଙ୍କର ପାଟି ଶୁଣି ଶବ୍ଦ ବାରି ବାରି ସେଠାକୁ ଆସିଲା ଓ କହିଲା, ମହାରାଜ, ଆପଣଙ୍କର ଏପରି ଅବସ୍ଥା କିଏ କଲା? ଏକଥା ଶୁଣି ସିଂହ କହିଲା, ଆରେ ମୂର୍ଖ, ପ୍ରଥମେ ତୁ ଏଇଠୁ ମତେ ବାହାର କର, ତାପରେ ତତେ ସବୁ କଥା କହିବି। ମାଙ୍କଡ଼ ଦୌଡ଼ି ଯାଇ ଗୋଟିଏ ଗଛ ଡାଳଟିଏ ଧରି ଆଣି ସେଇ ଗାତ ଭିତରକୁ ପକାଇଲା ଓ ମହାରାଜ ସିଂହ ସେଇ ଡାଳ ଚଢ଼ି ସେ ଉପରକୁ ଆସିଲେ ଓ ମାଙ୍କଡ଼କୁ କହିଲେ, ଧନ୍ୟବାଦ ମାଙ୍କଡ଼ ଭାଇ, ମୁଁ ଆଜି ତୋ ଲାଗି ନୂଆ ଜୀବନ ଫେରି ପାଇଛି। ନା ନା ମହାରାଜ, ଏହା ତମର କର୍ତ୍ତବ୍ୟ। ଯେହେତୁ ଆପଣ ହେଉଛନ୍ତି ଏ ଜଙ୍ଗଲର ରାଜା, ପ୍ରଜା ହିସାବରେ ଆପଣଙ୍କର ଜୀବନ ରକ୍ଷା କରିବା ଜଙ୍ଗଲରେ ରହୁଥିବା ସମସ୍ତ ପ୍ରାଣୀମାନଙ୍କର କର୍ତ୍ତବ୍ୟ। ତେଣୁ ମୁଁ ମୋର କର୍ତ୍ତବ୍ୟ କରିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତି ନାହିଁ। ମୁଁ କହୁଛି ମାନେ ତମେ ଆଜିଠୁ ମୋ ସାଙ୍ଗ ହବ। କିଛି କଥା ଶୁଣାଯିବ ନାହିଁ। ଏଥର ଚାଲ, ମୋ ସାଥିରେ ଚାଲ। ତମେ ମୋ ଘରେ ମୋ ପାଖରେ ରହିବ। ଏକଥା ଶୁଣି ମାଙ୍କଡ଼ ଆଉ ମନା କରିପାରିଲା ନାହିଁ। ସେ ବାଧ୍ୟ ହୋଇ ସିଂହ ସାଥିରେ ସିଂହର ଘରକୁ ଗଲା। ଦିନକର ଘଟଣା, ମାଙ୍କଡ଼ ସିଂହକୁ ଡାକିବାକୁ ଆସିଲା ଓ କହିଲା, ସଙ୍ଗାତ, କଣ ମ ଏତେ ସମୟ ହେଲା ଶୋଇଛ? ଖାଦ୍ୟ ଖାଇବାକୁ ଯିବନି କି? ସଙ୍ଗାତେ, ତୁମେ ଯାଅ, ମୋ ଦେହ ଭଲ ନାହିଁ। ଓ ସିଂହ ଶୋଇବାକୁ ଲାଗିଲା। ଶୋଇକି ଭାବିଲା, ଆରେ, ମୁଁ ଗୋଟେ ସିଂହ, ତାପରେ ମୁଁ ପୁଣି ଜଙ୍ଗଲର ରାଜା। ତୁ ତ ଗୋଟିଏ ସାମାନ୍ୟ ମାଙ୍କଡ଼ଟିଏ, ମୋର ସାଙ୍ଗ ହେବ, ଏହା ତ ବଡ଼ ଲଜ୍ଜାର ବିଷୟ। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଏହା କହି କହିଲା, କାଲି ମାଙ୍କଡ଼ ଆସିଲେ ତାକୁ କିଛି ଗୋଟେ କରିବାକୁ ପଡ଼ିବ। ତା ବାସିଦିନ ସକାଳ ହେଲା। ଯେମିତି ସିଂହ ପାଖକୁ ମାଙ୍କଡ଼ ଆସିଛି, ସିଂହ କହିଲା, ସଙ୍ଗାତ, ଗୋଟେ କାମ କର, ମୋ ଦେହର ଟିକେ ଭଲ ନାହିଁ। ଆଜି ତମେ ମୋ ପାଇଁ ଟିକେ ଖାଦ୍ୟ ନେଇ ଆସିବ। ସଙ୍ଗାତ, ଇଏ ଗୋଟେ କଥା ନା? ତମେ କହିବ, ତମ ଲାଗି ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଏଇ ଯାଇ ଖାଦ୍ୟ ଦେଇ ଆସୁଛି। ଏମିତି କହି ପାଖ ଜଙ୍ଗଲକୁ ଗଲା। ସେ ଜଙ୍ଗଲରେ ଗୋଟିଏ ଯାଦୁର ଗଛ ଥିଲା। ମାଙ୍କଡ଼ ଯେତେବେଳେ ସେ ଯାଦୁର ଗଛ ଦେଇ ଯାଇଛି, ଯାଦୁର ଗଛ କହିଲା, ଆରେ ମାଙ୍କଡ଼ ଭାଇ, ତମେ ସେ ଦୁଷ୍ଟ ସିଂହର କଥାରେ ବିଶ୍ୱାସ କରି ତା ପାଇଁ ଖାଦ୍ୟ ନେଇଯାଉଛ, ହେଲେ ତାର ଦେହ ଜମା କିଛି ହେଇନି। ସେ ତୁମ ଦ୍ୱାରା ତାର କାର୍ଯ୍ୟ ହାସଲ କରୁଛି। ନା, ତମେ ଯେତେ ଚେଷ୍ଟା କଲେ ବି ଆମ ବନ୍ଧୁତ୍ୱକୁ ଭାଙ୍ଗି ପାରିବ ନାହିଁ। ଆରେ ନା ନା, ତୁମେ ଜମା ବ୍ୟସ୍ତ ହୁଅନି। ଯେତେବେଳେ ଯାଏ ତୁମର ଆଖିରୁ ଅନ୍ଧ ପୁଟୁଳି ଖୋଲି ନାହିଁ, ମୁଁ ତୁମକୁ ଜମା ସାହାଯ୍ୟ କରିପାରିବିନି। ହଁ, ତୁମକୁ ଯଦି କେବେ ଲାଗେ ଯେ ମୁଁ ସତ କହୁଥିଲି, ତାହେଲେ ମୋ ପାଖକୁ ଆସିବ। ମୁଁ ତୁମକୁ ସେ ଦୁଷ୍ଟ ସିଂହ କବଳରୁ ନିଶ୍ଚୟ ଉଦ୍ଧାର କରିବି। ଏହି କଥା କହି ମାଙ୍କଡ଼ ଚାଲିଗଲା ସିଂହ ଲାଗି ଖାଦ୍ୟ ଖୋଜିବାକୁ। କିଛି ବାଟ ଗଲା ପରେ ସେ ଗୋଟେ ହରିଣ ଛୁଆ ଦେଖିଲା ଓ ତାକୁ ପଛପଟୁ ମାରି ସିଂହ ପାଖକୁ ନେଇ ଆସିଲା। ଖାଦ୍ୟ ଦେଖି ସିଂହ କହିଲା, ଆରେ ସଙ୍ଗାତ, ଏ ଛୋଟ ହରିଣରେ କ'ଣ ମୋ ପେଟ ପୁରିବ? ଆରେ ସଙ୍ଗାତ, ମୋର ଏତିକିରେ ବି ପେଟ ପୁରିଲାନି। ଠିକ ଅଛି ସଙ୍ଗାତ, ତମେ ଏଠି ଥାଅ, ମୁଁ ଏଇ ଯାଇ ଖାଦ୍ୟ ନେଇ ଆସୁଛି। ଏମିତି କହି ସେଠାରୁ ଚାଲିଗଲା ଖାଦ୍ୟ ଆଣିବା ପାଇଁ ଓ ଗଲାବେଳେ ଭାବିଲା, ଆରେ, ମୋ ଖାଇବା କଥା ସିଂହ ଜମା ପଚାରିଲାନି ତ। ନା, ମୋତେ ଯାଦୁର ଗଛ ପାଖକୁ ଯାଇ ସତ କ'ଣ ଜାଣିବାକୁ ପଡ଼ିବ। ଏକଥା ଭାବି ଗଛ ପାଖରେ ପହଞ୍ଚିଲା ଓ ଗଛକୁ ସବୁ କଥା କହିଲା। ସବୁ ଶୁଣି ସାରି ଗଛ କହିଲା, ପ୍ରିୟ ମାଙ୍କଡ଼, ତୁମେ ଗୋଟେ କାମ କର। ଏଇ ନିଅ ଯାଦୁର ଠେକୁଆ। ଯଦି ସିଂହର ଦେହ ଖରାପ ଥିବ, ତାହେଲେ ସେ ଠେକୁଆ ଖାଇଲା ପରେ ତାର କିଛି ମଧ୍ୟ ହବନି। ଆଉ ସିଂହ ଯଦି ମିଛରେ ତୁମକୁ ଖାଦ୍ୟ ଆଣିବାକୁ ପଠେଇଥିବ, ତାହେଲେ ସେ ଗୋଟେ ଫଳରେ ପରିଣତ ହୋଇଯିବ। ଏବେ ଯାଅ, ତୁମେ ତୁମ ସାଙ୍ଗକୁ ପରୀକ୍ଷା କରିନିଅ। ଠିକ ଅଛି ଗଛ ମହାରାଜ, ମୁଁ ଏବେ ଯାଉଛି ସେ ସିଂହକୁ ପରୀକ୍ଷା କରିବାକୁ। ଏହା କହି ମାଙ୍କଡ଼ ଚାଲିଲା ସିଂହ ପାଖକୁ। ଯେମିତି ଠେକୁଆକୁ ପାଇଛି, ସିଂହ କହିଲା, ସିଂହ ସାଙ୍ଗେ ସାଙ୍ଗେ ଗୋଟେ ଫଳରେ ପରିଣତ ହେଇଗଲା। ମାଙ୍କଡ଼ ଜାଣିପାରିଲା ଓ ଗଛ ପାଖକୁ ଆସି ତାକୁ ଧନ୍ୟବାଦ ଦେଲା।